ଆମେ ସମସ୍ତେ ବନ୍ଧୁତ୍ୱର କେତେ କ'ଣ କାହାଣୀ ଶୁଣିଛେ, ନୁହେଁ କି? କିନ୍ତୁ କିଛି କାହାଣୀ ଏମିତି ଥାଏ ଯାହା ସବୁଦିନ ପାଇଁ ମନରେ ରହିଯାଏ। ଆଜି ଆମେ ସେହିଭଳି ଏକ ଗାଥା ବିଷୟରେ ଜାଣିବା, ଶାଶ୍ୱତ ଭ୍ରାତୃତ୍ୱର ବନ୍ଧନ, ଯାହା ଆମକୁ ବନ୍ଧୁତାର ପ୍ରକୃତ ଅର୍ଥ ବୁଝାଇବ। ସେମାନେ ଦୁଇଜଣ ନୁହେଁ, ଏକ ଆତ୍ମା, ଦୁଇଟି ଦେହ। କେତେ ଗଭୀର କଥା ନା? ଗାଁ ଲୋକଙ୍କ ଏହି ଗୋଟିଏ ବାକ୍ୟ ଭିତରେ ହିଁ ପୁରା କାହାଣୀର ସାର ଲୁଚି ରହିଛି। ଏହା ଏକ ଏମିତି ବନ୍ଧନର କଥା ଯାହା ଶରୀରର ବନ୍ଧନଠାରୁ ବହୁତ ଉପରେ। ତେବେ ଚାଲନ୍ତୁ, କାହାଣୀ ଭିତରକୁ ଯିବା। କେଉଁଠୁ ଆଉ କେମିତି ଆରମ୍ଭ ହେଲା ଏହି ଅତୁଟ ବନ୍ଧନର କାହାଣୀ? ଆସନ୍ତୁ ସିଧା ସେହି ଗାଁକୁ ଯିବା ଆଉ ଭେଟିବା ଆମ କାହାଣୀର ଦୁଇ ମୁଖ୍ୟ ଚରିତ୍ରଙ୍କୁ। ଗୋଟିଏ ଛୋଟ ସବୁଜ ସୁନ୍ଦର ଗାଁ, ଆଉ ସେଇଠି ରହୁଥିଲେ ଦୁଇଟି ସାଙ୍ଗ, ରାମୁ ଆଉ ଶ୍ୟାମୁ। ମାନେ, ସେମାନେ ଖାଲି ସାଙ୍ଗ ନଥିଲେ, ପରସ୍ପରର ଛାଇ ଭଳି ଥିଲେ। ଖେଳିବାଠାରୁ ଆରମ୍ଭ କରି ପାଠପଢ଼ା ଆଉ କାମ କରିବା, ସବୁକିଛି ଏକାଠି। କୌଣସି ଗୋଟିଏ ମୁହୂର୍ତ୍ତ ବି ନଥିଲା ଯେତେବେଳେ ସେମାନେ ଅଲଗା ଥିଲେ। ହେଲେ ମଜାର କଥା କ'ଣ ଜାଣନ୍ତି? ଦୁହିଁଙ୍କ ସ୍ୱଭାବ ଥିଲା ପୂରାପୂରି ଅଲଗା, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ରାମୁ ଥିଲା ଅତି ସରଳ, ସତ କହିବାର ଲୋକ ଆଉ ହୃଦୟରୁ ବହୁତ ଦୟାଳୁ। ଆଉ ଶ୍ୟାମୁ ଥିଲା ଠିକ୍ ତାର ଓଲଟା, ବୁଦ୍ଧିମାନ, ଧୈର୍ଯ୍ୟବାନ ଆଉ ସାହସୀ। ବୋଧହୁଏ ଏହି ଅଲଗା ଗୁଣ ହିଁ ସେମାନଙ୍କ ବନ୍ଧୁତ୍ୱକୁ ଏତେ ମଜବୁତ କରି ରଖିଥିଲା। ସବୁକିଛି ତ ବଢ଼ିଆ ଚାଲିଥିଲା, ହେଲେ ସବୁଦିନ ସମାନ ଯାଏନି। ସେମାନଙ୍କର ଶାନ୍ତିପୂର୍ଣ୍ଣ ଜୀବନ ଉପରେ ଏକ କଳା ବାଦଲ ମାଡ଼ି ଆସୁଥିଲା। କାହାଣୀରେ ଗୋଟେ ବଡ଼ ମୋଡ଼ ଆସିବାର ଥିଲା, ଗୋଟେ ଏମିତି ଦିନ ଯେଉଁଦିନ ସବୁକିଛି ବଦଳିଯିବାର ଥିଲା। ଆଖି ବନ୍ଦ କରି ସେ ଦୃଶ୍ୟଟାକୁ ଭାବିବାକୁ ଚେଷ୍ଟା କରନ୍ତୁ। ଚାରିଆଡ଼େ କଳା ଅନ୍ଧାର। ଆକାଶରୁ ଯେମିତି ପାଣି ନୁହେଁ, ବିପଦ ବର୍ଷୁଥିଲା। ମୂଷଳଧାରାରେ ବର୍ଷା ଆଉ ତା ସାଙ୍ଗକୁ ଭୂସ୍ଖଳନର ଭୟ। ଏମିତି ପାଗରେ କିଏ ବାହାରକୁ ଯାଏ? କିନ୍ତୁ ରାମୁ ପାଇଁ ଘରର ଦାୟିତ୍ୱ ଆଗରେ ନିଜ ଜୀବନର ବି ଚିନ୍ତା ନଥିଲା। ଘରେ ଚୁଲି ଜଳିବ କେମିତି, ବାସ୍ ଏତିକି ଭାବି ସେ କୁରାଡ଼ି ଧରି ଜଙ୍ଗଲ ଆଡ଼କୁ ଚାଲିଗଲା। ଆଉ ସେଇଠି ଘଟିଲା ଅଘଟଣଟା। ଆଖି ପିଛୁଳାକେ, କେହି କିଛି ଭାବିବା ଆଗରୁ ବର୍ଷାରେ ଭିଜି ଦୁର୍ବଳ ହୋଇଯାଇଥିବା ମାଟି ତା ପାଦ ତଳୁ ଖସିଗଲା। ଗୋଟେ ଗଭୀର ଅନ୍ଧାର ଖାତ ଭିତରକୁ ରାମୁ ଖସି ପଡ଼ିଲା, ତଳକୁ, ଆହୁରି ତଳକୁ। ଚାରିଆଡ଼େ ଶୂନ୍ୟଶାନ, ନିସ୍ତବ୍ଧ। ଆଉ ସେଇ ନୀରବତା ଭିତରେ କେବଳ ଗୋଟିଏ ଶବ୍ଦ ଶୁଭୁଥିଲା, "ବଞ୍ଚାଅ!" ଏବେ କ'ଣ ହବ? ସେହି ଝଡ଼ବର୍ଷା ରାତିରେ ରାମୁର ସେହି ଦୁର୍ବଳ ଚିତ୍କାର କ'ଣ କାହା କାନରେ ପଡ଼ିବ? କାହାଣୀ ଏବେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେବାକୁ ଯାଉଛି। ହଁ, ସେହି ଚିତ୍କାର ପହଞ୍ଚିଲା ଶ୍ୟାମୁ ପାଖରେ। ହଜାରେ ଶବ୍ଦ ଭିତରେ ବି ସେ ନିଜ ସାଙ୍ଗର ସ୍ୱର ଚିହ୍ନି ପାରିଥାନ୍ତା। ଆଉ ସେହି ମୁହୂର୍ତ୍ତରେ ତା ପାଇଁ ଆଉ କିଛି ବି ଗୁରୁତ୍ୱପୂର୍ଣ୍ଣ ନଥିଲା, ନା ଝଡ଼ ନା ବର୍ଷା। ସେ ବାସ୍ ଦୌଡ଼ିଲା। ଦେଖନ୍ତୁ ଶ୍ୟାମୁର ବୁଦ୍ଧି। ସେ ଖାଲି ଭାବବିହ୍ୱଳ ହୋଇ ଦୌଡ଼ିଗଲାନି। ସେ ଜାଣିଥିଲା ଏକା ସେ କିଛି କରିପାରିବନି। ତେଣୁ ସେ ଡାକ ଶୁଣିଲା, ବିପଦ ଆଡ଼କୁ ଦୌଡ଼ିଲା ଆଉ ତୁରନ୍ତ ଗାଁ ଲୋକଙ୍କୁ ଏକାଠି କରି ପୁରା ଉଦ୍ଧାର କାର୍ଯ୍ୟର ଦାୟିତ୍ୱ ନିଜେ ନେଲା। ବହୁତ କଷ୍ଟ ହେଲା, ଘଣ୍ଟା ଘଣ୍ଟା ଲାଗିଗଲା, ହେଲେ ଶେଷରେ ସେମାନେ ସଫଳ ହେଲେ। ଯେତେବେଳେ ରାମୁକୁ ସେଇ ଅନ୍ଧାର ଖାତରୁ ଉପରକୁ ଅଣାଗଲା, ସେତେବେଳେ ସେଠି ଥିବା ସମସ୍ତଙ୍କ ଆଖିରେ ଥିଲା ଆଶ୍ୱସ୍ତି ଆଉ ଖୁସିର ଲୁହ। ହେଲେ ଖାତରୁ ବାହାରି ଆସିବା ପରେ କ'ଣ ସବୁ ସମସ୍ୟା ସରିଗଲା? ନା, ପ୍ରକୃତ ପରୀକ୍ଷା ତ ଏବେ ଆରମ୍ଭ ହେବାର ଥିଲା, ଧୈର୍ଯ୍ୟ ଆଉ ସେବାର ପରୀକ୍ଷା। ଜୀବନ ତ ବଞ୍ଚିଗଲା, କିନ୍ତୁ ରାମୁ ପୂରାପୂରି ଅସହାୟ ହୋଇଯାଇଥିଲା। ପ୍ରବଳ ଯନ୍ତ୍ରଣା, ଚାଲିବାର ଶକ୍ତି ବି ନଥିଲା। ନିଜର ଛୋଟ ଛୋଟ କାମ ପାଇଁ ବି ସେ ଅନ୍ୟ ଉପରେ ନିର୍ଭରଶୀଳ ହୋଇପଡ଼ିଥିଲା। ଆଉ ଏହି କଠିନ ସମୟରେ ଶ୍ୟାମୁ ତା ପାଇଁ ଖାଲି ସାଙ୍ଗ ନୁହେଁ, ତାର ସାହାରା ପାଲଟିଗଲା। ଦିନ ରାତି ଏକ କରିଦେଲା ସେ। ଔଷଧ ଦେବାଠୁ ଆରମ୍ଭ କରି ଖୁଆଇବା, ଘା ସଫା କରିବା ଆଉ ମନରେ ସାହସ ଦେବା ପର୍ଯ୍ୟନ୍ତ ସବୁ କିଛି କଲା, କାରଣ ଏହା ଥିଲା ତା ବନ୍ଧୁତ୍ୱର ଧର୍ମ। ଯେତେବେଳେ ରାମୁ ଯନ୍ତ୍ରଣାରେ ପୂରାପୂରି ଭାଙ୍ଗି ପଡ଼ୁଥିଲା, ଶ୍ୟାମୁ ତା ହାତ ଧରି ବସୁଥିଲା ଆଉ କହୁଥିଲା, "କିଛି ଭାବନା, ମୁଁ ଅଛି ତ।" ସାଙ୍ଗ କେବେ ଏକା ଛାଡ଼ିକି ଯାଏନି। ଆଉ ଏହି କେଇ ପଦ କଥା କୌଣସି ବି ଔଷଧଠୁ ବେଶୀ କାମ ଦେଉଥିଲା। ଏହି ଗୋଟିଏ ଘଟଣା ସେମାନଙ୍କ ଜୀବନକୁ ଆଉ ବନ୍ଧୁତ୍ୱର ଅର୍ଥକୁ ସବୁଦିନ ପାଇଁ ବଦଳାଇ ଦେଲା। ତେବେ ଏଥିରୁ ଆମେ ପ୍ରକୃତରେ କ'ଣ ଶିଖିଲେ, ଚାଲନ୍ତୁ ଦେଖିବା। ଯେମିତି ଯେମିତି ରାମୁର ଶରୀରର ଘା ଶୁଖୁଥିଲା, ସେମିତି ସେମିତି ସେ ବନ୍ଧୁତ୍ୱର ଗଭୀରତାକୁ ବୁଝିପାରୁଥିଲା। ସେ ବୁଝିଗଲା ଯେ ପ୍ରକୃତ ସାଙ୍ଗ ସେ ନୁହେଁ ଯିଏ କେବଳ ସୁଖରେ ସାଥ ଦିଏ। ପ୍ରକୃତ ସାଙ୍ଗ ହେଉଛି ସେ ଯିଏ ଦୁଃଖର ଘନ ଅନ୍ଧାରରେ ଆଲୋକ ହୋଇଆସେ। ଆଉ ସେମାନଙ୍କ କାହାଣୀ କେବଳ ସେମାନଙ୍କ ଭିତରେ ସୀମିତ ରହିଲାନି, ପୁରା ଗାଁ ପାଇଁ ଏହା ଏକ ଉଦାହରଣ ହୋଇଗଲା। ଲୋକମାନେ ବୁଝିଲେ ଯେ ବନ୍ଧୁତ୍ୱ ଖାଲି କଥାରେ ନୁହେଁ, କଠିନ ସମୟରେ କରାଯାଇଥିବା କାମରେ ଦେଖାଯାଏ। ତେବେ ଏ ପୁରା କାହାଣୀର ସାର କ'ଣ? ଏହାର ସାର ହେଉଛି ପ୍ରକୃତ ବନ୍ଧୁତ୍ୱ, ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି। ଆଉ ଏହାର ପ୍ରକୃତ ପରୀକ୍ଷା ସେତେବେଳେ ହୁଏ ଯେତେବେଳେ ସାରା ଦୁନିଆ ଆମର ହାତ ଛାଡ଼ିଦିଏ, କିନ୍ତୁ ଜଣେ ସାଙ୍ଗ ସେହି ହାତକୁ ଆହୁରି ଜୋରରେ ଧରି ରଖେ। ଶେଷରେ ଆସନ୍ତୁ ନିଜକୁ ଗୋଟେ ପ୍ରଶ୍ନ ପଚାରିବା। ଆମ ସମସ୍ତଙ୍କ ଜୀବନର କାହାଣୀରେ ଏମିତି କିଏ ଅଛି ଯିଏ ଆମ ପାଇଁ ଅନ୍ଧାରରେ ଆଲୁଅ ପାଲଟିଛି? ଟିକେ ଭାବିବା। କିଏ ସେହି ଶ୍ୟାମୁ ଆମ ଜୀବନର?